ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ହେଲ୍ପଲାଇନ୍ ବେତ୍ନଟିକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି କେ ଭି ପି କିଷାନ ବିକାଶ ପତ୍ର ଯୋଜନା ବିଷୟରେ ଜାଣିବା। କିଷାନ ବିକାଶ ପତ୍ର କ'ଣ? କିଷାନ ବିକାଶ ପତ୍ର ଯୋଜନା ହେଉଛି ସେହି ସଞ୍ଚୟ ଉପାୟ ଯାହାକି ବ୍ୟକ୍ତିବିଶେଷଙ୍କୁ କୌଣସି ସମ୍ପୃକ୍ତ ବିପଦର ଭୟ ନକରି ସମୟ ସହିତ ଧନ ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। କିଷାନ ବିକାଶ ପତ୍ର ହେଉଛି ଭାରତୀୟ ଡାକଘରର ଏକ ସାର୍ଟିଫିକେଟ୍ ଯୋଜନା। ଯଦି ଆପଣ ଏପ୍ରିଲ 1, 2020 ପରେ ସାର୍ଟିଫିକେଟ୍ କିଣନ୍ତି, ତେବେ ପ୍ରାୟ 10 ବର୍ଷ 4 ମାସ ମଧ୍ୟରେ ଏହା ଏକଥରର ବିନିଯୋଗକୁ ଦ୍ୱିଗୁଣିତ କରେ। କିଷାନ ବିକାଶ ପତ୍ର ଯୋଜନା ଏକ ଛୋଟ ସଂରକ୍ଷଣ ପ୍ରମାଣପତ୍ର ଯୋଜନା ଭାବରେ 1988ରେ ଆରମ୍ଭ କରାଯାଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ଦୀର୍ଘକାଳୀନ ଆର୍ଥିକ ଅନୁଶାସନ ଗ୍ରହଣ କରିବାକୁ ଉତ୍ସାହିତ କରିବା। ଉପଲବ୍ଧ ପ୍ରମାଣପତ୍ରର ପ୍ରକାର। ଏକ କିଷାନ ବିକାଶ ପ୍ରମାଣପତ୍ର ନିମ୍ନଲିଖିତ ପ୍ରକାରର ହୋଇପାରେ। ଏକକଧାରୀ ପ୍ରକାରର ପ୍ରମାଣପତ୍ର: ଏହି ପ୍ରକାରର ପ୍ରମାଣପତ୍ର ବୟସ୍କ ଏବଂ ନାବାଳକଙ୍କ ପାଇଁ ଅଟେ। ମିଳିତ ଏ ପ୍ରକାରର ପ୍ରମାଣପତ୍ର: ଏହି ପ୍ରକାରର ପ୍ରମାଣପତ୍ର ଦୁଇ ବୟସ୍କଙ୍କୁ ମିଳିତ ଭାବରେ ପ୍ରଦାନ କରାଯାଇଥାଏ। ଉଭୟ ଧାରକଙ୍କୁ ମିଳିତ ଭାବରେ କିମ୍ବା ମିଳିତ ଭାବରେ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ମିଳିତ ବି ପ୍ରକାର ସାର୍ଟିଫିକେଟ୍: ଏହି ପ୍ରକାର ସାର୍ଟିଫିକେଟ୍ ଦୁଇ ଜଣ ବୟସ୍କଙ୍କୁ ମିଳିତ ଭାବରେ ପ୍ରଦାନ କରାଯାଇଥାଏ। ଧାରକ ଏବଂ ବଞ୍ଚିତ ଥିବା ଲୋକଙ୍କ ମଧ୍ୟରୁ ଜଣକୁ ପ୍ରଦାନ କରାଯିବ। କେ ଭି ପି ଯୋଜନାରେ କିଏ ବିନିଯୋଗ କରିବା ଉଚିତ? 18 ବର୍ଷରୁ ଅଧିକ ଯେକୌଣସି ଭାରତୀୟ ନାଗରିକ ନିକଟ ଡାକଘରରୁ କିଷାନ ବିକାଶ ପତ୍ର କିଣିପାରିବେ। ଭାରତର ଗ୍ରାମାଞ୍ଚଳର ଲୋକମାନେ କୌଣସି ବ୍ୟାଙ୍କ ଆକାଉଣ୍ଟ ବିନା ଏହି ଯୋଜନା ପ୍ରତି ବିଶେଷ ଆକର୍ଷିତ ହୁଅନ୍ତି। ଆପଣ ଜଣେ ନାବାଳକ ପାଇଁ ଏକକ ପ୍ରମାଣପତ୍ର କିମ୍ବା ଅନ୍ୟ ବୟସ୍କଙ୍କ ସହିତ ମିଳିତ ଭାବରେ ମିଳିତ ପ୍ରମାଣପତ୍ର କିଣିପାରିବେ। ପ୍ରମାଣପତ୍ର କିଣିବା ବେଳେ ନାବାଳକ ବା ନାବାଳିକାର ଜନ୍ମ ତାରିଖ ଏବଂ ପିତାମାତାଙ୍କ ନାମ ଉଲ୍ଲେଖ କରିବାକୁ ଭୁଲନ୍ତୁ ନାହିଁ। କିଷାନ ବିକାଶ ପତ୍ରର ବୈଶିଷ୍ଟ୍ୟ ଏବଂ ଲାଭ। ଗ୍ୟାରେଣ୍ଟି ଫେରସ୍ତ: ବଜାରର ପରିବର୍ତ୍ତନକୁ ଖାତିର ନକରି ଆପଣ ନିଜର ରାଶି ନିଶ୍ଚିତ କରିବେ। ଯେହେତୁ ଏହି ଯୋଜନା ମୂଳତଃ କୃଷି ସମ୍ପ୍ରଦାୟ ପାଇଁ ଉଦ୍ଦିଷ୍ଟ ଥିଲା, ତେଣୁ ଏହି ଯୋଜନାର ପ୍ରାଥମିକତା ହେଲା ସେମାନଙ୍କୁ ବର୍ଷା ଦିନରେ ସଞ୍ଚୟ କରିବାକୁ ଉତ୍ସାହିତ କରିବା। ପୁଞ୍ଜି ସୁରକ୍ଷା: ଏହା ପୁଞ୍ଜିନିବେଶର ଏକ ନିରାପଦ ଧାରା ଏବଂ ଏହା ବଜାର ବିପଦର ସମ୍ମୁଖୀନ ହୁଏ ନାହିଁ। କାର୍ଯ୍ୟକାଳ ଶେଷ ହେବା ପରେ ଆପଣ ନିବେଶ ଏବଂ ଲାଭ ପାଇପାରିବେ। ଆଗ୍ରହ: କିଷାନ ବିକାଶ ଯୋଜନା ପାଇଁ ପ୍ରଭାବଶାଳୀ ସୁଧ ହାର କ୍ରୟ ସମୟରେ କେ ଭି ପିରେ ବିନିଯୋଗ ହୋଇଥିବା ବର୍ଷ ସଂଖ୍ୟା ଉପରେ ନିର୍ଭର କରେ। ବର୍ତ୍ତମାନର ସୁଧ ହାର 1 ଅକ୍ଟୋବର 2018ରୁ 31 ଡିସେମ୍ବର 2018 ମାସିକ ପାଇଁ 7.7% ଅଟେ, ଯାହା ପୂର୍ବରୁ ଏହାର ହାର 7.3% ଥିଲା। ବାର୍ଷିକ ଯୌଗିକ ସୁଧକୁ ମିଶାଇ ଆପଣ ଆପଣଙ୍କର ଜମା ଉପରେ ଅଧିକ ସୁଧ ପାଇପାରିବେ। କାର୍ଯ୍ୟକାଳ: କିଷାନ ବିକାଶ ପତ୍ରର ପରିପକ୍ୱତା ଅବଧି ହେଉଛି 124 ମାସ ଏବଂ ଆପଣ ସେତେବେଳେ କର୍ପସ ଲାଭ କରିପାରିବେ। କେ ଭି ପି ପରିପକ୍ୱତା ପ୍ରକ୍ରିୟା ଆପଣ ରାଶି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ସୁଧ ସଂଗ୍ରହ ଜାରି ରଖିବ। ଟିକସ: ଏହା 80 କରୋଡ଼ ରିହାତି ଅଧୀନରେ ଆସେ ନାହିଁ ଏବଂ ଏହାର ସୁଧଗୁଡ଼ିକ ସମ୍ପୂର୍ଣ୍ଣ ଟିକସଯୋଗ୍ୟ। ଅକାଳ ପ୍ରତ୍ୟାହାର ପାଇଁ ନିୟମ: ଆପଣ 124 ମାସ ପରେ ରାଶି ପ୍ରତ୍ୟାହାର କରିପାରିବେ। କିନ୍ତୁ ଲକ୍-ଇନ୍ ଅବଧି ହେଉଛି 30 ମାସ। ଆକାଉଣ୍ଟ ଧାରକଙ୍କ ଦେହାନ୍ତ କିମ୍ବା କୋର୍ଟଙ୍କ ନିର୍ଦ୍ଦେଶ ନହେଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ରାଶି ପ୍ରତ୍ୟାହାର କରିବା ଅନୁମତିପ୍ରାପ୍ତ ନୁହେଁ। ସହଜ ଏବଂ ସୁଲଭତା। ଏହି ଯୋଜନାରେ ବିନିଯୋଗ କରିବାର କୌଣସି ସର୍ବାଧିକ ସୀମା ନାହିଁ, କିନ୍ତୁ ଦୟାକରି ଧ୍ୟାନ ଦିଅନ୍ତୁ ଯେ 50,000 ବିନିଯୋଗ ସୁବିଧା କେବଳ ସହରର ମୁଖ୍ୟ ଡାକଘରେ ଉପଲବ୍ଧ। କେ ଭି ପି ସାର୍ଟିଫିକେଟ୍ ବଦଳରେ ଋଣ। ସୁରକ୍ଷିତ ଋଣ ପାଇବା ପାଇଁ ଆପଣ ଆପଣଙ୍କର କେ ଭି ପି ସାର୍ଟିଫିକେଟ୍କୁ ବନ୍ଧକ କିମ୍ବା ସୁରକ୍ଷା ଭାବରେ ବ୍ୟବହାର କରିପାରିବେ। ଏହିପରି ଋଣ ପାଇଁ ସୁଧ ହାର ତୁଳନାତ୍ମକ ଭାବେ କମ୍ ଅଟେ। ପ୍ରତ୍ୟାହାର ପ୍ରକ୍ରିୟା କ'ଣ? ଯଦି କୌଣସି ବ୍ୟକ୍ତି କ୍ରୟ କରିବାର ଏକ ବର୍ଷ ମଧ୍ୟରେ ସେମାନଙ୍କର ବିନିଯୋଗ ରାଶି ପ୍ରତ୍ୟାହାର କରିବାକୁ ପସନ୍ଦ କରନ୍ତି, ତେବେ ସେମାନେ ଏଥିରେ କୌଣସି ସୁଧ ଆଦାୟ କରିବେ ନାହିଁ। ଅଧିକନ୍ତୁ, ସେମାନେ ଏଥିପାଇଁ ଏକ ଦଣ୍ଡ ଭୋଗିବେ। ଯଦି ଜଣେ ବ୍ୟକ୍ତି ଗୋଟିଏ ବର୍ଷ ପରେ କିନ୍ତୁ କ୍ରୟ କରିବାର ଅଢ଼େଇ ବର୍ଷ ପୂର୍ବରୁ ସେମାନଙ୍କର ବିନିଯୋଗ ହୋଇଥିବା ଅର୍ଥ ପ୍ରତ୍ୟାହାର କରିବାକୁ ପସନ୍ଦ କରନ୍ତି, ସେମାନେ କମ୍ ସୁଧ ପାଇବେ। ଏଥିସହ ଏଥିରେ କୌଣସି ଅତିରିକ୍ତ ଦେୟ କିମ୍ବା ଦଣ୍ଡବିଧାନ କରାଯିବ ନାହିଁ। ଯଦି ବ୍ୟକ୍ତିମାନେ କିଷାନ ବିକାଶ ପତ୍ର ଯୋଜନାରୁ ଅଢ଼େଇ ବର୍ଷ ଲାଭ କରିବା ପରେ ସେମାନଙ୍କର ପୁଞ୍ଜି ବିନିଯୋଗ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସେମାନେ ପ୍ରତିଜ୍ଞା କରାଯାଇଥିବା ରିଟର୍ଣ୍ଣ ହାର ପାଇବେ ଏବଂ ଏଥିରେ କୌଣସି ଦଣ୍ଡବିଧାନ କରାଯିବ ନାହିଁ। ଆଶା କରୁଛି ଆପଣମାନେ କିଷାନ ବିକାଶ ପତ୍ର ବିଷୟରେ ଜାଣିଯାଇଥିବେ।